ସେ ମୋର ବେଷ୍ଟ ଫ୍ରେଣ୍ଡ। ମୋର ସବୁ ଅତୀତକୁ ସେ ଅତି ପାଖରୁ ଜାଣେ। ଟିକନିକ୍ କରି କେଜାଣି କେମିତି ମୋ ବର୍ତ୍ତମାନକୁ ସେ ବୁଝିପାରୁନଥିଲା କି ସବୁ ବୁଝିବି ଅବୁଝା ହେବାର ଅଭିନୟ କରୁଥିଲା। ମୁହଁ ଖୋଲି ବାଧ୍ୟ ହୋଇ ମୋତେ କହିବାକୁ ପଡ଼ିଲା, ଆଇ ଲଭ୍ ୟୁ। କିଛି ସମୟ ନୀରବ ରହିଲା ଆଉ ପୁଣି ପଚାରିଲା, ଆଚ୍ଛା କହିଲୁ ମୁଁ ତୋର କେତେ ନମ୍ବର ହେବି, 22 ନା 23 ନା 24? ଟିକେ ଅନ୍ୟମନସ୍କ ହେଇ ଭାବୁ ଭାବୁ କହିଲି, 26, 27 କି କେତେ ଗୋଟେ ହବୁ, ମୋର ଠିକ୍ସେ ମନେ ପଡ଼ୁନି, କେଉଁଠି ଗୋଟେ ଅଧେ ଛାଡ଼ିଦେଇଥିବି। ମନେ ପଡ଼ିଗଲା, ତୁ ହଉଛୁ 32 ନମ୍ବର। ହେ, ଏଇଟା ପ୍ରେମିକା ନମ୍ବର ନା କଏଦୀ ନମ୍ବର କିରେ, ଠୋ ଠୋ ହେଇ ହସି କହୁଥିଲା ମୋତେ ସେ। ତା ହାତକୁ ଜୋରରେ ଚାପୁଡ଼ି ଧରି ମୁଁ କହିପକାଇଲି, ସତ କହୁଛି ଲୋ, ମୋ ମନ କାରାଗାରରେ ଏବେ ତୁ ହିଁ ଶେଷ କଏଦୀ, ଆଜୀବନ ବନ୍ଦୀ କରି ରଖିବି ତତେ ମୋ ଭିତରେ। କୁଣ୍ଢେଇ ଧରି ମୋ କାନ ପାଖରେ ଫିସ୍ ଫିସ୍ କରି ସେ କହୁଥିଲା, ଭଲ ହେଲା ସମସ୍ତଙ୍କୁ ମୁକ୍ତ କରିଦେଲୁ, ଆଇ ଲଭ୍ ୟୁ ଟୁ।